କାଳେ ମୋ ବଡିରେ ଜର୍ମ ଥିବ, ଖରାରେ ରହିଲେ ଇଏ ହେଇଯିବ, ତ ତାପରେ ମୁଁ ଆସିବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼ ମର୍ଣ୍ଣିଂ, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ଆଜି ଆଜି ବହୁତ ମୁଁ ଏକ୍ସାଇଟେଡ଼। ବହୁତ ଷ୍ଟ୍ରଗଲ୍ ପରେ ମୁଁ ଭ୍ୟାକ୍ସିନେସନ୍ର ରେଜିଷ୍ଟ୍ରେସନ୍ ହୋଇଯାଇଛି, ଆଉ ଆଜି ହିଁ ମୋର ସ୍ଲଟ୍ ମିଳିଛି। ସେଇଟା ହେଉଛି ଆମ ରେଲୱେ କଲୋନୀ ପାଖରେ, ଚନ୍ଦ୍ରଶେଖରପୁର ରେଲୱେ କଲୋନୀ ପାଖରେ। ମୋର 8:30 to 9:30 ଅଛି, ତ ଏକ୍ସାଇଟେଡ଼ ଟୁ ହାଭ୍ ଦ ଭ୍ୟାକ୍ସିନ୍, ବଟ୍ ତା ଉପରକୁ ମୋତେ ଡିପ୍ରେସ୍ଡ ଲାଗୁଛି, କାଳେ କ'ଣ ହେବ କ'ଣ ହେବ ହ୍ୱାଟ୍ ଏଭର। ମୁଁ ଆର୍ ଡିଟେଲ୍ ବି ଗୋଟେ ଯେଉଁ ଆଜି ଯାଉଛି, କେମିତି ତା'ର ଏନ୍ଭାରମେଣ୍ଟ କେମିତି ଲାଗୁଛି, କ'ଣ ଭ୍ୟାକ୍ସିନ୍ ଦେଲା ପରେ କ'ଣ ଲାଗୁଛି, ତା ଡିଟେଲ୍ ଭିଡ଼ିଓ ମୁଁ ଆଜି କରିବି, ଆଉ ଆପଣ ଦେଖି ରହିବେ। ଆଉ ଏଇଟା ଦେଖନ୍ତୁ, ମୁଁ ସମସ୍ତେ କହିଲେ ଯେ ଯିବା ପୂର୍ବରୁ ଭଲରେ ଖାଇକି ଯିବେ, ତ ସକାଳୁ ମୁଁ ଉଠିଯାଇଛି, ମୋ ବୁଢ଼ୀ ଖାଇବା ବନେଇ ଦେଇଛନ୍ତି, ଆଉ ଏବେ ଦେଖନ୍ତୁ କ'ଣ ହେଇଛି। ଇଏ ହେଉଛି ଉପମା, ପେଟୁଟେ ଖିଆ ହେବ। ଯେହେତୁ ମୁଁ ଏକୁଟିଆ ଯେଉଁ କାର୍ ଡ୍ରାଇଭିଂ ଜାଣିନି, ସେଥିକୁ ସାଇଡ଼୍ ଘରୁ ସାନ ଭାଇ ଗୋଟେ ଲାଲାକୁ ଡାକିଛି, ମିଶିକି ଆମେ ଯିବୁ, ସେଠି ଭ୍ୟାକ୍ସିନେସନ୍ କରିବୁ, ତା'ପରେ ରିଟର୍ନ କରିବୁ। ଆଉ ଏଇଟା କେମିତି ରେଜିଷ୍ଟ୍ରେସନ, ଏଇ ରେଜିଷ୍ଟ୍ରେସନ ମୁଁ କେମିତି ହେଲା, BMC ଅଲରେଡ଼ି ଡିକ୍ଲେୟାର କରିଥିଲା ଯେ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସବୁଦିନ 6400 ଡୋଜ୍ ଦିଆଯିବ, ସ୍ଲଟ୍ସ ଆର୍ ଓପନ୍ ଏକ୍ସେପ୍ଟ 16th of May, ସନ୍ଡେକୁ ଛାଡ଼ିଦେଲେ ସବୁଦିନ ଭ୍ୟାକ୍ସିନେସନ୍ ମିଳିବ। ତ ସେଇଠୁ ଅପଡ଼େଟ୍ ପାଇକି ମୁଁ ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ୍ କରିଥିଲି, ମୋର ହେଇଗଲା, କିନ୍ତୁ ହେରାଜ ମୋ ୱାଇଫ୍ର ହେଇପାରିଲାନି। ଷ୍ଟିଲ୍ ଆଇ ଏମ୍ ଷ୍ଟ୍ରଗଲିଂ ଟୁ ଡୁ ଦାଟ୍। ଆପଣମାନେ ସମସ୍ତେ ସଜାଗ ରୁହନ୍ତୁ, ଯିବା ପୂର୍ବରୁ ତ ଏତିକି ମିନିମମ୍ ଦରକାର, ମାସ୍କ, ଡବଲ୍ ମାସ୍କ ପିନ୍ଧିବେ, ସାନିଟାଇଜର୍ ନେବେ, ସୋସିଆଲ୍ ଡିଷ୍ଟାନ୍ସିଂ ରଖିବେ, ଆଉ ଏତିକି ମିନିମମ୍, ଆଉ ପେଟୁଟେ ଖାଇକି ଯିବେ। ଆଉ ଯଦି ଆପଣ ଭ୍ୟାକ୍ସିନ୍ ହେଇଗଲାଣି, ତା ପୂର୍ବରୁ ଟ୍ରାଏ କରନ୍ତୁ ବ୍ଲଡ଼୍ ଡୋନେଟ୍ କରିଦେବା, କାରଣ ଭ୍ୟାକ୍ସିନ୍ ଦେବାର ଯାହା ଏବେ ଗାଇଡ଼ଲାଇନ୍ ଆସିଛି, 14 ଡେଜ୍ ପରେ ଆପଣ ଦେଇପାରିବେ। ଆଗରୁ ଆସିଥିଲା 2 ମନ୍ଥସ୍, ଏବେ କିନ୍ତୁ 14 ଡେଜ୍ ଆପଣ ପରେ ଦେଇପାରିବେ, ମେ ବି 14 ଡେଜ୍ ମେ ବି ବ୍ଲଡ଼୍ ସ୍କାର୍ସିଟି ହେଇପାରେ, ତ ତା ଅନୁସାରେ ଆପଣ ପ୍ଲାନ୍ କରନ୍ତୁ। ସେଭ୍ ୟୋର୍ ଲାଇଫ୍ ଆଜ୍ ୱେଲ୍ ଆଜ୍ ସେଭ୍ ଅଦର୍ସ ଲାଇଫ୍, ଇଟ୍ସ ଅଲ୍ ଏବାଉଟ୍ ୟୋର୍ ଲାଇଫ୍, ହାଉ ୟୁ ଆର୍ ଡିଲିଂ ୟୋର୍ ଲାଇଫ୍ ଆଜ୍ ପର୍ ଦିସ୍ ଭାଇରସ୍, ବିକଜ୍ ୟୁ ଆର୍ ନଟ୍ ଆୱାର୍ ଅଫ୍ ଦିସ୍ ଭାଇରସ୍, ଆଣ୍ଡ ପ୍ରପର୍ ମେଡ଼ିସିନ୍ ଆଣ୍ଡ ଅଲ୍ ଦିସ୍ ଇଜ୍ ନଟ୍ ଡିଜାଇନ୍ଡ ଇଟ୍, ସୋ ବି କେୟାରଫୁଲ୍ ଆଣ୍ଡ ଡୁ ଦ ଥିଙ୍ଗସ୍। ଯାଉଛି, ମୁଁ ଖାଇଦିଏ ଖାଇଦେଇ ଯିବି। ଧନ ତମେ ଖୋଇଦେବ କହ, ମୋ ଧନ କହୁଛି ଖୁଆଇଦେବ ମୋତେ, ନା ନା ତମେ ଖାଅନି, ମୁଁ ଖୋଇଦେବି, ମୁଁ ଖାଇଦେବି, ତମେ ଟିକେ ଆସ ଖାଇବ, ନାଇଁ ଲଙ୍କା ନାହିଁ। ତମେ ଛତୁଆ ଖାଇବ ବା, ଯା ଜଲ୍ଦି ଖାଇଦେ, ଯା ଜଲ୍ଦି ଖାଇଦେ, ମୁଁ ଖାଇଦେ, ବାହାରିବି, ମୁଁ ପୁଣି ରେଡ଼ି ହେବି, ଆସିଲେ ଗାଡ଼ି ଫାଡ଼ି ସାନିଟାଇଜ କରିବାକୁ ପଡ଼ିବ, କାରଣ ଘରେ ଘରେ ମୋର ଛୁଆ ଅଛି, ମେନ୍ ହିଁ ସେଇଟା। ମୁଁ ଆସିଲେ ନହେଲେ ଘଣ୍ଟେ 2 ଘଣ୍ଟା ଆଇସୋଲେଟ୍ ହେଇକି ଉପରେ ରହିଯିବି, ଉପର ରୁମ୍ରେ ରହିଯିବି, ନହେଲେ ଉପରେ ମୋର ଗଛ କାମ କରିଦେଲେ ସେଇଟା ଇଏ ହେଇଯିବ। ଓକେ, ଚାଲନ୍ତୁ ମୁଁ ଯିବାବେଳେ ସେଠି କେମିତି କ'ଣ କ'ଣ କେମିତି ସବୁ ଡିଟେଲ୍ କହିବି, ଆଉ ଆପଣ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆ ପରେ କହିବି। ଆଉ ଗୋଟେ ଭିଡ଼ିଓ କରିବି, ଯେଉଁମାନେ ଷ୍ଟ୍ରଗଲ୍ କରୁଥିବେ କେମିତି ଇଏ ହେଉନି, କେମିତି ସ୍କେଡ୍ୟୁଲ୍ କରିବି, କ'ଣ ଡିଟେଲ୍ ମୁଁ କହିଦେବି। ହଁ ଧନ କୁହ, କାଳେ ମୋ ବଡିରେ ଜର୍ମ ଥିବ, ଖରାରେ ରହିଲେ ଇଏ ହେଇଯିବ, ତ ତାପରେ ମୁଁ ଆସିବି। ଜ୍ୟାକେଟ୍ ପିନ୍ଧି ଦିଅ, କୋଣ ତ
ओके ठीक कोना भाई बाबे एरो अंतिम नंगो बॉडी ओके मैं देखी बसीले ना खाली जैकेट को ही कोना बसीबा हाँ ताल ठीक है उड़े जैकेट पहन दे पड़े बाबू कौन बेस्टी पाँच टा जैकेट पहन दे ओ माय गॉड हाँ हाँ है हाय मुझे तो कहो दिल मुझे तो ड्राइविंग ही जाननी आओ आओ साइड करो सी सानो भाई लाला को डाकिले तक गाड़ी में मत नहीं से मंचेश्वर पाखे आमर जो सेंट्रल हॉस्पिटल रेलवे रो सेठी मु कोविड देखि आसी तो लाला तमर हे गेले नि रेसन हे जी ना ना कारी ने कारी भी स्लॉट जा तो पूरा भर्ती होई छी मेल हॉस्पिटल जो ए मे 19 परसेंट बीएमसी कहि देला हला सेठी मु देखि के मु ट्राई करू करू मोर हे गला भाउजर हेलानी एक्चुअली कोन वैक्सीनेशन जो स्लॉट जेबे खाली भुवनेश्वर पर दे छी ओडिसा रे बाहर कोडी देनी हो ओनली भुवनेश्वर इनके बाहर भी स्लॉट बुक कर छन त अपन भुवनेश्वर आसी वैक्सीन ने बाबू अरे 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 सेडा सेइत में सॉरी आउ जना हम घर लोग सांग भी कर छन जे माने आई मीन स्लॉट बाहर कोड देखन बट भुवनेश्वर ही स्टार्ट कर के वैक्सीन ओ हो हो इट्स गुड न्यूज़ दैट मतलब हम ओडिसा गवर्नमेंट ये आगुआ कर दे छी ना एंड अदर वन जेमिति अच्छी नियर बाय डिस्ट्रिक्ट जहाँ भी अच्छी सेड़ी देबार थिला ओडिसा रे बट लैक ऑफ वैक्सीनेशन से भी कौन करेगा नहीं एबे पर डे 6400 डोज पे ओडिसा गवर्नमेंट तो ठीक करू छी चाली छी एज कंपेयर टू अदर स्टेट्स तमिलनाडु बंद कर दे छी सर स्टार्ट है नी आंध्र प्रदेश भी स्टार्ट है नी तेलंगाना भी स्टार्ट है नी तो मैंने कहते कि लाइक आउ 3 मंथ्स लगे वैक्सीनेशन ये ड्राइव स्टार्ट करने हाँ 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 कंपेयर टू अदर स्टेट ओडिशा बहुत एडवांस मुझे लास्ट टाइम जी पूरा रेस्ट्रिक्शन थिला एमती रेस्ट्रिक्शन ना ना सेम हाँ एम पहुँची गलु देखिया भितर कौन अच्छे ओपीडी कॉम्प्लेक्स पार्किंग वैक्सीन ना लोक मैं आस गोटे भूल कर देखो गवर्नमेंट रोटे मिस्टेक एमती लोक बहुत आस देखते फेरिक देख वैक्सीन आसी फेरिक आड्रेस दिए आड्रेस अच्छी जे सेंट्रल हॉस्पिटल ईस्ट कोस्ट मंचेश्वर पाखे किंतु आसला पर सेठी कोचन ना ये शिफ्ट हे हेछि कोलिंग हॉस्पिटल पाखरे सेठी ओटा अछि तार ये को तो ओडी कहले अबे हमें कोलिंग हॉस्पिटल जोनो हमर जो चलो मु कहि दो से जो जंक्शन जंक्शन से एपडु गले कोलिंग हॉस्पिटल जन याड गला जयदेव बेरे गला को राइट हैंड साइड रे जो अच्छा कोलिंग हॉस्पिटल हां सेपड जाई कि सेठी देखि करिया पड़े तान भावंतु जी आस जान नथिबेटी केते हैरान हो तो बाहर जी स्लॉट बुक करतो के हैरान हो तो रिक्वेस्ट से सेठी एड्रेस टा खाली चेंज कर दियंतु सो लोक माने भी ये करिवे थैंक्स एनीवे आपन माने बहुत भलो काम करछन गवर्नमेंट स्टिल दिस इज द मेन थिंग इफ यू आर नॉट अवेयर ऑफ द डेस्टिनेशन हाउ विल गो ये सिटी जेठी ही आसी देखन तो एठी लिखि दे छन तो कौन है घर चल ये लिखी था आमर आड्रेस ये कर दे था नुह से अपडेट करते आम डायरेक्ट एटिक आते हैं ओके एनिवे जीद चल मुझी गली देखते कते बड़ लंबा लाइन बाबूरे देखु ये तो यू लंबी ये पर्यटन आगे लाइन ठिया देखिए देखो आहुरी लोक आस लाइन ये ठिया है देखो आहुरी दीटा लाइन हो गला मोर तो फास्ट स्लॉटर थी 8:30 to 9:30 आ 9:30 आउ टू 10:30 लोक सेपटे आसिक डबल लाइन दे ये लंबी पछ देखु ये सब देखिए आते लोक एत कम समय एत स्लॉट केमी कौन हम मुझे जानपारे मे बी भितर अधिक लोक थे आउ एठी गोटे पेपर दौंस पेपर रे आपण सबमिट करिवे आपण डिटेल्स ना आधार कार्ड नंबर मोबाइल कोठु आउ एठी गोटे जिनसे थिला रेलवे स्टेशन जाउतले से नॉन एम्प्लॉय एम्प्लॉय मे बी एम्प्लॉय मानन पे अलग ये थिबो नॉन एम्प्लॉय
ଆଉ ଏଇ ଟାଇପ୍ର ସୁବିଧା ଅଛି। କିନ୍ତୁ ଦେଖନ୍ତୁ କେତେ ଲମ୍ବା ଦୁଇଟା ଲାଇନ୍ ସବୁ ଇଏ, ବଟ୍ ୟେସ୍ ଏଠି ଲୋକମାନେ ବହୁତ କୋପରେଟିଭ। ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଫର୍ ଏକ୍ଜାମ୍ପଲ୍ ପୋଲିସ ଷ୍ଟାଫ୍, ଦେ ଆର୍ ୱେଲ୍ ବିହେଭ୍ଡ, ଆଉ ସେମିତି କିଛି ଅସୁବିଧା ଟାଇପ୍ର ଇଏ କରୁନାହାନ୍ତି, ଆମକୁ ମିସ୍ବିହେଭ୍ କରୁନାହାନ୍ତି, ବହୁତ ହେଲ୍ପ କରୁଛନ୍ତି। ଆଉ ସେମାନେ ମଧ୍ୟ ଏଇ ଯେଉଁ ରିସିପ୍ଟଟା ସେଇମାନେ ହିଁ ଆମକୁ ଦେଇଥିଲେ, ଆଉ ଆମକୁ ହେଲ୍ପ କରିଥିଲେ କେଉଁଠି କ'ଣ ଇଏ କରିବ ସେମାନେ ଆମକୁ ଦେଇଥିଲେ। ଆଉ ଦେଖନ୍ତୁ ଏତେ ଲମ୍ବା ଲାଇନ୍ ଲାଗିଛି, ଚାଲୁ ଆସ୍ତେ ଆସ୍ତେ ଯିବୁ, ଦେଖିବା କ'ଣ ହେଉଛି, ସମସ୍ତେ ଯାଉଛନ୍ତି। ଆଉ ସେଇଠି ଦୁଇଟା ଲାଇନ୍ ଅଛି, ଗୋଟେ ହେଲା ଏଠି ଡକ୍ୟୁମେଣ୍ଟେସନ୍ ଭେରିଫିକେସନ୍, ସେ ଆଗ ଗୋଟେ ଆମେ ଯିବା, ସୋ ତ ଦେଖେଇବି ସେଠି କେମିତି କ'ଣ ହେଉଛି। ଏଠି ଦେଖନ୍ତୁ ସେ ପୋଲିସ ଆଜ୍ଞା କେମିତି ହେଲ୍ପ କରୁଛନ୍ତି, ଆଉ ସେମାନଙ୍କୁ ସେଇ ରିସିପ୍ଟଟା ଦେଉଛନ୍ତି, ସୋ ଦ୍ୟାଟ୍ ସେମାନେ ଫିଲ୍ଅପ୍ କରିବେ ବିଫୋର୍ ଏଣ୍ଟରିଂ ଟୁ ଦ କମ୍ୟୁନିଟି ହଲ୍, ସୋ ଦ୍ୟାଟ୍ ଦେ କ୍ୟାନ୍ ଇଟ୍ ୱିଲ୍ ବି ଇଜିଲି ଭେରିଫାଏଡ୍ ଆଣ୍ଡ ଡକ୍ୟୁମେଣ୍ଟେଡ୍। ଏଇଠି ଡକ୍ୟୁମେଣ୍ଟେସନ୍ ଆମର ଗୋଟେ ଡୋର୍ ଅଛି ଯେଉଁଠିକି ଡକ୍ୟୁମେଣ୍ଟେସନ୍ ଭେରିଫିକେସନ୍ ହେଉଛି, ଆଉ ସେ ଏଣ୍ଟ୍ରି ଗେଟ୍ ଯେଉଁ ଅଛି ସେଠି ଅଛି, ଦେଖନ୍ତୁ ଏଇଠି ହିଁ ଭେରିଫାଇ କରୁଛନ୍ତି। ଏଠି ମଧ୍ୟ ଆପଣ ଯେଉଁ ଆଧାର କାର୍ଡ଼ ଜେରକ୍ସ ଆସିବା ଦରକାର ନାହିଁ, ସେ ଆପଣ ଯେଉଁ ରେଜିଷ୍ଟ୍ରେସନ୍ ସେଇଟା ଦେଖେଇବେ ସ୍କ୍ରିନ୍ସଟ୍ଟା, ଆଉ ଆଧାର କାର୍ଡ଼ ଦେଖେଇଲେ ସେ ଛାଡ଼ୁଛନ୍ତି। ଗୋ ଗ୍ରୀନ୍ ଡିଜିଟାଲ୍, ଦେଖନ୍ତୁ ଭିତରେ କେତେ ପରିଷ୍କାର ଅଛନ୍ତି, ସମସ୍ତେ ୱେଲ୍ ମେଣ୍ଟେନ୍, କୋଭିଡ଼ ଗାଇଡ଼ଲାଇନ୍କୁ ମେଣ୍ଟେନ୍ କରିକି ଡିଷ୍ଟାନ୍ସରେ ଅଛନ୍ତି। ଏଠି ନର୍ସ ଆଉ ଇଏ ମାନେ, ଆଉ ଏଠି ଗୋଟେ କଥା, ଏଠି ଯେଉଁ ଇଏ ଏଠି ରବ୍ କରିବେନି, ଦବେଇକି ରଖିବେ ସେଠି ଇଏ ହେବ, ଆଉ ଏଠି ବହୁତ କୋଅପରେଟିଭ। ଥ୍ୟାଙ୍କ ୟୁ, ସରିଲା ଫାଇନାଲି। ଆଉ ସେଠି ଏତେ ଡିଫିକଲ୍ଟ ନାହିଁ, ଆପଣ ଆସିବେ, କିନ୍ତୁ ଏତିକି ଇଏ ଯେ ସ୍ଲଟ୍ରେ ଥାଇକି ମଧ୍ୟ ଆମେ ଲମ୍ବା ଲାଇନ୍ରେ ଥିଲୁ 8:30 to 9:30 ଇଏରେ, ତ 1 hour ମ୍ୟାକ୍ସିମମ୍ କେତେ ହବ, ସେଇ ଆରାଉଣ୍ଡ 60 ଜଣ ଦେବା କଥା, 60 ଜଣ, ଆଉ ଯଦି ଡକ୍ଟର ନର୍ସ ଥିବେ ବୋଲେ ହଁ ସେଇ ଅନୁସାରେ ହଁ ମ୍ୟାକ୍ସିମମ୍ ସେଇ 120-150 ଭିତରେ ହବା କଥା, କିନ୍ତୁ ବହୁତ ବଡ଼ ଲାଇନ୍। ତାପରେ ଆଉ ସେଇ ଅନୁସାରେ ଆପଣ ପ୍ଲାନ୍ କରିବେ, ଜଲ୍ଦି ଆସିବେ ଯଦି ଇଏ କରିବା ପାଇଁ। ମୁଁ ଆସିକି ପହଞ୍ଚିଲି ସେଇ 8:30 ବୋଧେ ସେଇ ସମୟରେ ପହଞ୍ଚିଲି, ଆଉ ଆଉ ଭିତରେ ଷ୍ଟାଫ୍ ବହୁତ କୋଅପରେଟିଭ, ସେମାନେ ଇଏ କରୁଛନ୍ତି। ଆଉ ଆଉ କିଛି କଥା ଯେଉଁଟାକି ମେ ବି କେଉଁ ଭିଡ଼ିଓରେ ମେନ୍ସନ୍ ହେଇନଥିବ, ଯେଉଁଟାକି ମୋର ଏକ୍ସପିରିଏନ୍ସ, ସେଠିକି ଭ୍ୟାକ୍ସିନ୍ ନେଇସାରିଲା ପରେ ସାଙ୍ଗେ ସାଙ୍ଗେ ଯେଉଁ କଟନ୍ଟା ଦେବେ ସେଇଟାକୁ ରବ୍ କରିବ ନାହିଁ, ଷ୍ଟିକ୍ କରି ରଖିବ, ସେଇଟା ନର୍ସମାନେ ଇନଫର୍ମ କରିବା କଥା, ନର୍ସମାନେ ଇନଫର୍ମ କଲେନି, କିନ୍ତୁ ସେଠି ଯେଉଁ ପୋଲିସ ଷ୍ଟାଫ୍ ଥିଲେ ସେମାନେ ଇନଫର୍ମ କଲେ, ନାଇଁ ଭୟ ଏସେ ମତ କିଜିଏ ନାଇଁ ତୋ କୁଛ ହୋଗା, ଇଧର ବୈଠିଏ, ବୈଠନେ କେ ବାଦ କୁଛ ଆଚ୍ଛା ନାଇଁ ଲଗେଗା, ତୋ ଇଫ୍ ୟୁ ଆର୍ ଗେଟିଙ୍ଗ ଭୋମିଟିଂ ଅର୍ ଏନି କାଇଣ୍ଡ ଅଫ୍ ସିମ୍ପଟମ୍ସ, ଦେନ୍ ଡକ୍ଟର୍ସ ଆର୍ ଦେୟାର୍, ଦେ ୱିଲ୍ ଟେକ୍ କେୟାର୍ ଅଫ୍ ୟୋର୍ ସେଲ୍ଫ। ଇଧର ଆପଣ ଏଇଠି ବସନ୍ତୁ ଅଧଘଣ୍ଟେ, ଯଦି ଆପଣଙ୍କ ମୁଣ୍ଡ ବୁଲେଇ ହେଲା କିମ୍ବା କିଛି ଟାଇପ୍ର ଅନ୍ସଫୋକେଟେଡ଼୍ କିଛି ଲାଗିଲା, ଦେନ୍ ଡକ୍ଟର୍ ଅଛନ୍ତି ସେଇଠି ଆପଣଙ୍କୁ ଅବଜର୍ଭେସନ୍ ହିଁ ରଖିବେ। ଆଉ ମେନ୍ ହେଲା ଆପଣ ରବ୍ କରିବେ ନାହିଁ, ବସିବେ ସେଠି, ଆଉ ବିଫୋର୍ ଲିଭିଂ ଦ ଭ୍ୟାକ୍ସିନେସନ୍ ହଲ୍ ମେକ୍ ସ୍ୟୋର୍ ୟୁ ଆର୍ ସାନିଟାଇଜିଂ ଅଲ୍ ୟୋର୍ ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ୍ସ, ଅଲ୍ ଦି ଥିଙ୍ଗସ୍ ପ୍ରପର୍ ହୁଏ। ଆଉ ଘରକୁ ଯିବା, ଘରେ ଯଦି ଛୋଟ ଛୁଆ ଅଛନ୍ତି ସାଙ୍ଗେ ସାଙ୍ଗେ ଘର ଭିତରକୁ ଇଏ କରିବେନି, ବାହାରେ 5-10 ମିନିଟ୍ ଖଣ୍ଡେ ରହିଯିବେ, ଯଦି ଖରା ଅଛି ତ ଆହୁରି ବେଟର୍, ତାପରେ ଘରକୁ ଯିବେ ଏତିକି, ତାପରେ ନେଇକି ରେଷ୍ଟ ନେବେ କି ସେମିତି କିଛି ବି ଇଏ ନାହିଁ। ମତେ ମୁଁ ତ ଦେଇକି ଆସିଲି, ତ ସେଠି ପୋଲିସ ଭାଇ ମୋତେ କହିଲେ ଦେଖନ୍ତୁ ଆପଣ କାଳେ ମୁଣ୍ଡ ଫୁଣ୍ଡ ବୁଲେଇବ, ନାଇଁ ନାଇଁ ମୁଁ କହିଲି ଆକ୍ଚୁଆଲି ସେଠି ମୁଣ୍ଡ ବୁଲେଇ ହେବ ନାହିଁ, ମୁଣ୍ଡ ବୁଲେଇ ହେବ ଏଇଥିପାଇଁ କି ଆପଣ ନର୍ଭସନେସ୍, ଇଟ୍ସ ଅଲ୍ ବିକଜ୍ ଅଫ୍ ୟୋର୍ ନର୍ଭସ୍ ସିଷ୍ଟମ୍, ଯେଉଁଟାକି ନର୍ଭସନେସ୍ଟା ହିଁ ତୁମର ଅଧା ଡିଜିଜ୍ ହିଁ କ୍ରିଏଟ୍ କରିଦିଏ, କରୋନା ହିଁ କରେନି, ତ ବି ବ୍ରେଭ୍ ଆଉ ଦେଇକି ଆସନ୍ତୁ, ଆଉ ସମସ୍ତେ ମଧ୍ୟ ଇଏ କରନ୍ତୁ। ଆଉ ମୁଁ ତ ଏଇଟା ଫ୍ରିରେ ଦେଲି, ଆଉ ସମସ୍ତେ କ୍ଲେମ୍ କରୁଥିଲେ ଯେ ନାଇଁ ନାଇଁ ଗଭର୍ଣ୍ଣମେଣ୍ଟ କ'ଣ 12 ଟଙ୍କା ନେଇଛ, ଇଟ୍ସ ଟୋଟାଲି ଫଲ୍ସ, ହ୍ୱାଟ୍ ଏଭର୍ ମୁଁ କିନ୍ତୁ ଦେଇଛି ଫ୍ରିରେ, ମୁଁ ଗଭର୍ଣ୍ଣମେଣ୍ଟକୁ ଇଏ କରିପାରିବିନି, ଗଭର୍ଣ୍ଣମେଣ୍ଟ ମୋ ପାଇଁ ଫ୍ରିରେ କରିଛି। ସେମିତି ସବୁ ସବୁଦିନ ଓଡ଼ିଶା ଭୁବନେଶ୍ୱରରେ 6,400 ଜଣ ଫ୍ରିରେ ହିଁ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ଆଉ ଡୋଣ୍ଟ ବ୍ଲେମ୍ ଟୁ ଗଭର୍ଣ୍ଣମେଣ୍ଟ,
आई एम थैंकफुल दैट मोर रजिस्टर हो गला आ स्लॉट पाई गली व्हेयर एज मोर वाइफ घर मते हेनी अन्य लोक माने मते स्ट्रगल करछन स्लॉट पाई आपे आ लाइन रे रहइबो सेटा किन रहइबनी किन एते मु तो पाइली जो माने पाइली से माने तो लाइन कोन घरे भी लाइन लगे रहछन के राति रे केते गोटे स्लॉट मिली जे आपे तो सेटा नै आई एम हैप्पी इट्स नाउ इट्स योर टर्न रजिस्टर एंड टेक द वैक्सीनेशन एंड एंजॉय ओके थैंक यू लाला मो भी एत कष्ट मेडिकल पुणी वेट कला फॉर लाइक कह आठटारू एवं कत दसटा दसटा उपरे होते पर्यटन मो भी ये टाइम दे धन्यवाद थैंक यू आ ये ब्लॉग कर लिंक देदेवी तुम देखो सी मेनली स्पेशलाइज्ड ऑन द मोटो मोटो जी ब्लॉग आई एम श्योर यू विल एंजॉय द ब्लॉग थैंक यू सी यू